ପରୀକ୍ଷାରେ ଫେଲ୍ ଝିଅ ମା'ର ଏକ ପ୍ରତିଜ୍ଞା। ଯେଉଁଦିନ ଝିଅଟି ଫେଲ୍ ଲେଖା ଦେଖିଲା ସେଦିନ କେବଳ ଝିଅଟି ନୁହେଁ, ମା'ର ସ୍ୱପ୍ନ ମଧ୍ୟ ଭାଙ୍ଗିଗଲା। ଗୋଟିଏ ଛୋଟ ଗାଁରେ ରହୁଥିଲା ଅନନ୍ୟା। ତା'ର ମା' ଶାନ୍ତା ମା'। ଗାଁର ଲୋକଙ୍କ ଘରେ କାମ କରି ଝିଅକୁ ପାଠ ପଢ଼ାଉଥିଲେ। ଅନନ୍ୟାର ବାପା ଛୋଟବେଳୁ ହିଁ ଦେହାନ୍ତ ହୋଇଯାଇଥିଲେ। ମା' ପ୍ରତିଦିନ କହୁଥିଲେ, ମୋ ଝିଅ ପଢ଼ି ଲେଖିଲେ ମୋ ସମସ୍ତ ଦୁଃଖ ଭୁଲିଯିବି। ଅନନ୍ୟା ମନ ଲଗାଇ ପଢ଼ୁଥିଲା। କିନ୍ତୁ ଏଥର ବୋର୍ଡ଼ ପରୀକ୍ଷାର ଫଳ ଆସିଲା ଏବଂ ତା'ର ନାଁ ପାଖରେ ଲେଖା ଥିଲା ଫେଲ୍। ବିଫଳତାର ବେଦନା। ଫଳ ଧରି ଅନନ୍ୟା ଘରକୁ ଫେରିଲା। ଚକ୍ଷୁରୁ ଲୁହ ଧାରାବାହିକ ଭାବେ ବହୁଥିଲା। ମା' ପଚାରିଲେ, କ'ଣ ହେଲା ମା'? ଅନନ୍ୟା କାନ୍ଦି କାନ୍ଦି କହିଲା, ମା' ମୁଁ ଫେଲ୍ ହୋଇଗଲି। ମୁଁ ତୁମ ସ୍ୱପ୍ନ ପୂରଣ କରିପାରିଲିନି ମା'। ମା' ଫଳ ଦେଖିଲେ। ଏକ ମୁହୂର୍ତ୍ତ ପାଇଁ ତା'ର ଆଖି ମଧ୍ୟ ଭିଜିଗଲା। କିନ୍ତୁ ସେ ଝିଅକୁ ଜୋରରେ ଆଲିଙ୍ଗନ କଲେ। ଗାଁର କଥା। ପରଦିନ ଗାଁରେ ଲୋକମାନେ କହିଲେ, ଗରିବ ଝିଅ ଫେଲ୍ ହେବ ନୁହେଁ ତ କ'ଣ? ପଢ଼ି ଲେଖି ଲାଭ କ'ଣ? ଏବେ କାମକୁ ଲଗାଇବା ଭଲ। ଏସବୁ କଥା ଶୁଣି ଅନନ୍ୟାର ମନ ପୁରା ଭାବେ ଭାଙ୍ଗିଗଲା। ସେ କହିଲା, ମା' ମୁଁ ଆଉ ପଢ଼ିବିନି, ମୁଁ ମଧ୍ୟ କାମ କରିଦେବି। ମା'ର ଏକ ପ୍ରତିଜ୍ଞା। ମା' ଝିଅର ମୁହଁ ଧରି କହିଲେ, ଶୁଣ ମୋ ଝିଅ, ଫେଲ୍ ହେବା ହାର ନୁହେଁ। ମୁଁ ତୁମକୁ ପ୍ରତିଜ୍ଞା କରୁଛି, ଯେ ପର୍ଯ୍ୟନ୍ତ ମୋ ଶ୍ୱାସ ଅଛି ସେ ପର୍ଯ୍ୟନ୍ତ ତୁମେ ପଢ଼ିବା ଛାଡ଼ିବନି। ସେ ରାତିରେ ମା' ଅଧିକ କାମ କଲେ, ବାସନ ମାଜିଲେ, ଘର ସଫା କଲେ, କପଡ଼ା ଧୋଇଲେ। ଝିଅ ଶୋଇଥିଲା, କିନ୍ତୁ ମା' ସାରା ରାତି ଜାଗି ରହିଥିଲେ। ସଂଘର୍ଷର ଦିନ। ଆଗାମୀ ବର୍ଷ ବହୁତ କଷ୍ଟରେ କଟିଲା। କେବେ ବହି କିଣିବାକୁ ଟଙ୍କା ନଥିଲା, କେବେ ଫିସ୍ ଦେବାରେ ଡେରି। କିନ୍ତୁ ମା' ପ୍ରତିଦିନ କହୁଥିଲେ, ତୁମେ ପଢ଼, ବାକି ସବୁ ମୁଁ ଦେଖିନେବି। ଅନନ୍ୟା ଦିନରାତି ପଢ଼ିଲା, ମୋବାଇଲ ଛାଡ଼ିଦେଲା। ସବୁ ସ୍ୱପ୍ନ ମା'କୁ ଘେରିଲା। ଫଳାଫଳର ଦିନ। ଗୋଟିଏ ବର୍ଷ ପରେ ପୁଣି ଫଳ ଆସିଲା। ଅନନ୍ୟାର ହାତ କାମ୍ପୁଥିଲା। ଫଳ ଖୋଲିଲା ଏବଂ ଲେଖା ଥିଲା ପାସ୍, ପ୍ରଥମ ଶ୍ରେଣୀ। ସେ ଚିତ୍କାର କରି କହିଲା, ମା' ମୁଁ ପାସ୍ ହୋଇଗଲି। ମା' ଫଳ ଦେଖି ଲୁହ ଝରାଇଲେ। କିନ୍ତୁ ଏଇ ଲୁହ ଦୁଃଖର ନୁହେଁ, ଗର୍ବର ଥିଲା। ନୀରବ ମା'। ସେ ରାତିରେ ମା' ଚୁପ୍ ଥିଲେ। ଅନନ୍ୟା ପଚାରିଲା, ମା' କ'ଣ ହେଲା? ମା' ହସି କହିଲେ, ମୋ ପ୍ରତିଜ୍ଞା ଆଜି ପୂରଣ ହେଲା। ସେହି ରାତିରେ ଅନନ୍ୟା ଜାଣିଲା, ମା' ଗତ କିଛି ମାସ ଧରି ଅସୁସ୍ଥ ଥିଲେ, ତଥାପି କେବେ କିଛି କହିନଥିଲେ। ଶେଷ ଓ ଶିକ୍ଷା। ଆଜି ଅନନ୍ୟା ଭଲ ଚାକିରି କରୁଛି। ଆଉ ମା' ଆଜି ମଧ୍ୟ ତା'ର ସଫଳତାରେ ଚୁପଚାପ ହସନ୍ତି। କାହାଣୀର ଶିକ୍ଷା। ପରୀକ୍ଷାରେ ଫେଲ୍ ହେବା ଜୀବନର ଶେଷ ନୁହେଁ, କିନ୍ତୁ ମା'ର ଭରସା ଜୀବନର ସବୁଠୁ ବଡ଼ ଜିତ୍। ରହିଲି ନମସ୍କାର। ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ।